ପିଲାମାନେ ଇଏ ହେଉଛି ତୁମ ସପ୍ତମ ଶ୍ରେଣୀର ଭୂଗୋଳ ଏକ୍ଜାମ୍। ପିଲାମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ ତେବେ ସବସ୍କ୍ରାଇବ୍ ଜଲ୍ଦି କରିଦିଅ, ଯାହାଫଳରେ ମୋର ସବୁଗୁଡ଼ିକ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ତ ଚାଲ ପିଲାମାନେ ଏବେ ଯିବା ଆମେ କୋଶ୍ଚିନ୍କୁ। 1 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଜଳ ସ୍ଥଳ ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଇ ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଜୈବମଣ୍ଡଳ। ଦେଖ ଆନ୍ସର୍ ବି ପଛେ ଆସିଯିବ। ଓ ପିଲାମାନେ ତୁମେ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପିଲାମାନେ ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ କେତେ ଭାଗରେ ବିଭକ୍ତ? 3 ଭାଗରେ। ତ 3 ନମ୍ବର ଦେଖ, ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ଡ୍ୟାସ୍ ସ୍ତର ପାଇଁ ସମ୍ଭବ ହୋଇଥାଏ। ଏଇଟା ହେବ ଥର୍ମୋସ୍ଫିୟର ପିଲାମାନେ। 4 ନମ୍ବର ଦେଖ, ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ଭୂମିରୂପ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଇଯିବ ପର୍ବତ। 5 ନମ୍ବର ଦେଖ, ଡାକର ଠିକ୍ ଓ ଦକ୍ଷ ବିତରଣ ପାଇଁ ଡ୍ୟାସ୍ ମସିହାରେ ଡାକ ପିନ୍କୋଡ଼୍ ବ୍ୟବସ୍ଥା କରାଗଲା? 1972। ଦେଖିନିଅ ପିଲାମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋର ପାର୍ଟ 2 ମଧ୍ୟ ତୁମ ପାଖରେ ପହଞ୍ଚିଯିବ। ଏଥିରେ ପିଲାମାନେ କେବଳ 14ଟି ହିଁ ଅଛି। 6 ନମ୍ବର ହେଇଯିବ ସ୍ଥାନୀୟ ବାୟୁ ପ୍ରବାହ। 7 ନମ୍ବର ଦେଖ ପିଲାମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଥିରେ କେବଳ 14ଟି କ୍ୱେଶ୍ଚିନ୍ର ଆନ୍ସର୍ ଅଛି। ପାର୍ଟ 2ରେ ମୁଁ ଆଣିଦେବି। ଜଲ୍ଦି ସବସ୍କ୍ରାଇବ୍ କର, ତାପରେ ମୋ ଚ୍ୟାନେଲକୁ ଯାଇ ପାର୍ଟ 2 ଦେଖିନେବ। 7 ନମ୍ବର ପିଲାମାନେ ହେବ ମାଗ୍ମା କୋଠରୀ। ସି ବା ଗ ହେଇଯିବ ତୁମର ଆନ୍ସର୍। ଦେଖିନିଅ, ଏଥିରେ କେବଳ ପିଲାମାନେ ତୁମକୁ ଟିକ୍ ମାରିବାକୁ ହିଁ ପଡ଼ିବ। 7 ନମ୍ବର ହେଇଯିବ ଗ ମାଗ୍ମା କୋଠରୀ। ଠିକ୍ ଅଛି ପିଲାମାନେ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 8 ନମ୍ବର ଦେଖ, ସହରାଞ୍ଚଳ ବାୟୁ ପ୍ରଦୂଷଣ ମୁଖ୍ୟ କାରଣ? ଏଇଟା ଘ ହେଇଯିବ ପିଲାମାନେ, ଏହାର ସଠିକ୍ ଆନ୍ସର୍। ଚାଲ 9 ନମ୍ବରକୁ ଯିବା। ଏଥିରେ ପିଲାମାନେ ଟିକେ ଆଡ଼ଜଷ୍ଟ କରିନେବ। ଗ୍ରାନାଇଟ୍ରେ ବଡ଼ ବଡ଼ ସ୍ଫଟିକ ସୃଷ୍ଟି ହେବାର କାରଣ? ମାଗ୍ମା ଧୀରେ ଧୀରେ ଶୀତଳ ହେବା। ଖ। 10 ନମ୍ବର ଦେଖ, ତୁମେ କୋଚିରୁ ଲାକ୍ଷାଦ୍ୱୀପ ବୁଲିବା ପାଇଁ ଯିବ, ସେଠାକୁ ଯିବା ପାଇଁ ତୁମେ କେଉଁ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରିବ? ଘ ହେଇଯିବ ପିଲାମାନେ ଏହାର ଆନ୍ସର୍ ଜଳ ପରିବହନ, ଆକାଶ ପରିବହନ। ପିଲାମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛ କିମ୍ବା ପାର୍ଟ 2 ତୁମମାନଙ୍କୁ ଦରକାର, ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋ ପାର୍ଟ 2 ପହଞ୍ଚିଯିବ ତୁମ ପାଖରେ। 11 ନମ୍ବର ଏହାର ଆନ୍ସର୍ ହେଇଯିବ ପିଲାମାନେ କ ହେଇଯିବ ଏହାର ଆନ୍ସର୍। ଏଇଟା ହିଁ ପିଲାମାନେ ସଠିକ୍ ଚିତ୍ରଟା ଏହାର। ଭୁଲ କରିବନି, ଆରାମସେ 50ରୁ 50 ପାଇବ। ପିଲାମାନେ ମୋ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିଦିଅ, ପାର୍ଟ 2 ବି ପହଞ୍ଚିଯିବ ତୁମ ପାଖରେ। ଇଭାଲା ଷ୍ଟାକ୍ ହେଇଯିବ ପିଲାମାନେ 66 ଭୂତଳ ଜଳ ସାମୁଦ୍ରିକ ତରଙ୍ଗର କାର୍ଯ୍ୟ। 13 ନମ୍ବର ପିଲାମାନେ ଏହାର ହେଇଯିବ 66.1/2 ଡିଗ୍ରୀ ଦକ୍ଷିଣରୁ ଦକ୍ଷିଣ ଅଂଶ। ତ 14 ନମ୍ବର ଦେଖ, ଆଫ୍ରିକାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ କାଲାହାରୀ ମରୁଭୂମି। ଦକ୍ଷିଣ ଆମେରିକାର ଦକ୍ଷିଣ ପୂର୍ବ ପାର୍ଶ୍ୱ ପଟାଗୋନିଆ ମରୁଭୂମି। ପିଲାମାନେ ଥ୍ୟାଙ୍କ ୟୁ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।